ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ ଯେ କିପରି ପିତାମହ ଭୀଷ୍ମ ନିଜ ନାତି ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ନିମିତ୍ତ ସିଂହ ଗର୍ଜନ ପରି ଶଙ୍ଖ ନାଦ କରୁଛନ୍ତି। ଆଜି ଆଲୋଚନା କରିବା ଅଧ୍ୟାୟ 1, ଶ୍ଲୋକ 13। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖା ସହସୈବାଭ୍ୟ ହନ୍ୟନ୍ତୁ ସଶବ୍ଦସ୍ତୁ ମୂଲୋ ଭବତ୍। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ନାଦନ କରିଛନ୍ତି, ତତ୍ପଶ୍ଚାତ ଅନ୍ୟମାନେ, ଅନ୍ୟ ଯୋଦ୍ଧାମାନେ, କୌରବଂଶର ଦୁର୍ଯ୍ୟୋଧନ ସେନାବାହିନୀଙ୍କ ମଧ୍ୟରେ ଅନ୍ୟାନ୍ୟ ଯୋଦ୍ଧାମାନେ ଶଙ୍ଖ, ଭେରୀ, ତୁରୀ, ନାଗରା ଏବଂ ସିଙ୍ଗି ଆଦି ହଠାତ୍ ଏକା ସହ ବାଜି ଉଠିଲା ଆଉ ସବୁ ସ୍ୱର ଧ୍ୱନି ମିଶି ଏକ ପ୍ରକାଣ୍ଡ ଧ୍ୱନି ସୃଷ୍ଟି ହେଲା। ଯେପରି ଏକା ସହ ଯଦି ବହୁତ ଗୁଡ଼ିଏ ଲୋକ କିଛି ବଜାନ୍ତି କିମ୍ବା କିଛି ଧ୍ୱନି ସୃଷ୍ଟି କରନ୍ତି, ତ ସେଠି ଗୋଟେ ପ୍ରକାଣ୍ଡ ଭୟାନକ ଧ୍ୱନି ସୃଷ୍ଟି ହୁଏ, ସେହିପରି ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ନାଦନ କରୁଛନ୍ତି, ସେତେବେଳେ ତାଙ୍କ ଆହୁରି ସେନାବାହିନୀ ଯୋଦ୍ଧାମାନେ ଶଙ୍ଖ ନାଦନ କରିବା ସୁରୁ କରୁଛନ୍ତି ଆଉ ସେଇ ସ୍ୱର ଗୁଡ଼ିକ ମିଶି, ଧ୍ୱନି ମିଶି ଏକ ବଡ଼ ପ୍ରକାଣ୍ଡ ଧ୍ୱନି ସୃଷ୍ଟି ହେଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପର ଶ୍ଲୋକରେ। ଧନ୍ୟବାଦ।